गणेशाय नमः। ओम नमो शिवाय। नमस्कार बंधुगण, जय जगन्नाथ। आज हेउछि सोमवार। आसंतो एही शिवंक प्रिय बारे प्रथमे श्री शिवंक स्तुति करिबा, तापरे शिव पुराण आरंभ करिबा। किछि समय हेउ पछे निश्चय शुणिबाकु चेष्टा करिवे। श्री शिव स्तुति। जय महादेव पंचानन उमापति, जय श्मशान बिहारी धवल मूर्ति, जय देव भूतनाथ अनल नयन, जय जोगेश्वर प्रभु वृषभ वाहन, जय श्री शंकर हे जय गंगाधर, जय भस्म बोला गात्र श्री चंद्रशेखर, जय मृत्युंजय त्रिपुरारी शूलधारी, जय देव सदा शिव पाप तापहारी, जय कैलास मंडन भूतंकर ईश, जय विभूति भूषण प्रभु कृतिवास, जय विषपानकारी जोगाधि पुरुष, जय देव विरूपाक्ष धूर्जटि गिरीश, जय दिगंबर व्याघ्रंबर धरहर, जय पिनाकी खट्वांग कर्पूर गौर, जय सुरासुर नर आदिक पूजित, जय श्री मुकुंद प्रिय गणेशंक तात, जय लिंगराज नीलकंठ लोकनाथ, जय चंद्रचूड़ देव हर काशीनाथ, जय सकल प्राणीक आश्रयदायक, जय सविता शशांक पार्वती नायक, जय खंड परशुधर घृमित लोचन, जय मंगलदायक पिनाक धारण, जय लोहित नयन श्रीहरिंक प्रिय, जय जोगाधि पुरुष प्रभु दयामय, जय संहार करता प्रभु दिगंबर, जय देव वामदेव प्रभु महेश्वर, जय शिव इष्ट फल प्रदान कारक, जय दुखी रंकिंकर आश्रयदायक, जय जय शिव जलंधर नाशकारी, जय जय महादेव भक्त रक्षाकारी, तोहर टई देव महिमा अपार, कि बनी पारिबी मुहि अज्ञान पामर, देवतांक हिते तुम्हे विष पान कल, जोगेन्द्र बोलाई श्मशान रे जे रहिल, तुम्भर महिमा मुखे के बनी पारिब, देव दानव मानव जार उद्भव, तुम्हें सर्वव्यापी तुम्भे नाना रूप धर, वृषभ उपरे बसी श्मशाने विहर, परम पुरुष अट जोगी जोगेश्वर, अति चमत्कार प्रभु रूप जे तुम्भर, कर जोड़ी जणाउछि हे पार्वती बर, कृपा कटाक्षरे चाहि मोर दुख हर, देवता मानंक मध्ये अट तुम्भे श्रेष्ठ, निवेदन करुअछि फेड़ मोर कष्ट, संसारर सबु आशा भरोसा छाड़िली, एकमात्र तुम्भ पद्म पाद आश्रा कली, तुम्भे मोर माता पिता बंधु सहोदर, तुम्भे आशा भरोसा प्रभु जे महेश्वर, कृतांजलि पुटे दुख निवेदुछि मुहि, ए कष्टरु त्राहि कर आहे उमा साई, जेउ दुखे पड़ी मुहि तोते सुमरई,
ତତକ୍ଷଣେ ମୋର ଦୁଃଖ ଫେଡ଼ ଉମା ସାଇଁ। ମୁହିଁ ଅତି ଦୁଃଖେ ପଡ଼ି ଜଣାଉଛି ତୋତେ, ଏ କଷ୍ଟରୁ ତ୍ରାହି କର ଆହେ ହର ମୋତେ। ତୁମ୍ଭ ପାଦ ବିନୁ ମୋର ଅନ୍ୟ ଆଶ୍ରା ନାହିଁ, ସଙ୍କଟ ତାରିଣ ପ୍ରଭୁ କର ମୋତେ ତ୍ରାହି। ଆହେ ସଂସାର ତାରଣ ଦେବ ଉମାପତି, ତୋହରି ଚରଣେ ମୋର ଏତିକି ବିନତି। ସଙ୍କଟର ସ୍ରୋତେ ଦେବ ଭାସୁଅଛି ମୁଇଁ, ଦୟାକରି ମୋତେ ଦିଅ କୂଳକୁ ଲଗାଇ। ନହିଲେ ହେ ମହାଦେବ ଜୀବ ଉଡ଼ିଯିବ, ତୋ ଆଶ୍ରିତେ ମାଣ ଗଲେ ତୋ ନିନ୍ଦା ହୋଇବ। ଭୟଙ୍କର ଦୁଃଖେ ପଡ଼ି ଜଣାଉଛି ଦୁଃଖ, ଫେଡ଼ ମୋହର ଦୁଃଖକୁ ପାର୍ବତୀ ନାୟକ। ଆତଙ୍କ କାଳରେ ମୁହିଁ ଧରେ ତବ ନାମ, ମୋ ଦୁଃଖ ବେଦନା ଦେବ ନିବାର ବହନ। ବ୍ୟାଧିମନ୍ତ ସୁମରିଲେ ଆରୋଗ୍ୟ କରାଉ, ଦରିଦ୍ର ସୁମରିଲେ ଯେ ଅତି ଧନ ଦେଉ। ମୁଁ ଅତି ଆରତେ ଡାକେ ଫେଡ଼ ମୋ ଆରତ, ଜୟ ଜୟ ପ୍ରଭୁ ଆହେ ଦେବ ଭୋଳାନାଥ। ଫେଡ଼ବାନ ଫେଡ଼ ଦୁଃଖ ଶରଣ ତୋହର, ତୁହି ମୋ ଇଷ୍ଟ ଦେବତା ଆହେ ଦେବହର। ଏବେ ଆସନ୍ତୁ ଶିବ ପୁରାଣ ଆରମ୍ଭ କରିବା। ଆଜିର ବିଷୟ ରହିଛି ବିଶ୍ୱକର୍ତ୍ତାଙ୍କର ଉତ୍ପତ୍ତି ଚରିତ। ପାର୍ବତୀ ବାଚ, ଶାକମ୍ଭରୀ କହୁଛନ୍ତି ବିନୟ ହୋଇଣ, ଯୋଗେଶ୍ୱର ମୋର କଥା ମନ ଦେଇ ଶୁଣ। ଯେ ପୁରୁଷର ନାହିଁ ମା ଅନନ୍ତ ଅଟଇ, ଯାହା ଅଙ୍ଗରୁ ଜନ୍ମିଛି ଚରାଚର ମହି। ସେ କେଉଁଠୁ ଜନ୍ମିଲେ କହନ୍ତୁ ବୁଝାଇ, ଶୁଣିବା ପାଇଁ କି ମନ ବଳିଣ ଛଇ। ଶଙ୍କର ବାଚ, ପୂର୍ବ କଥା ମାନ ଶୁଣ କହନ୍ତି ସାନ, ଅଗୋଚର ସେହି ଗାଥା ସଖୀ ମୋତେ ଜାଣ। ଯାହା ପୁଛା କଲୁ କିଛି କହୁଛି ବୁଝାଇ, ଅଦ୍ୟକ୍ତ ମହାପ୍ରଭୁ ଯହୁଁ ଯେ ଜନ୍ମ ହୋଇ। ଅଜଣା ଅନାଦି ବ୍ରହ୍ମ ଲୋକର ଠାକୁର, ତାହାଙ୍କର ଜନ୍ମ କଥା କାହାକୁ ଗୋଚର। କେହି ଜନ୍ମ ନ ହେଉଣ ଜନ୍ମିଥିଲେ ସେହି, କିଏ ତାଙ୍କ ପିତା ମାତା ଜାଣି ତ ନୁହଁଇ। ଆଦି ଅନ୍ତ ମଧ୍ୟ ତାଙ୍କ ଜଣା ତ ନଥାଇ, ସମସ୍ତ ଜନ୍ମ ଜାଣନ୍ତି ତାଙ୍କ ଜନ୍ମ ନାହିଁ। ମୋର ଜନ୍ମ ଜାଣନ୍ତି ତାଙ୍କ ଜନ୍ମ ଜାଣେ ନା, କହିବି ତ ଆଗେ ଯାହା ଅଛି ମୋତେ ଜଣା। ପ୍ରକୃତି ପୁରୁଷ ଯହୁଁ ହୋଇଲେ ଜନମ, କିଶୋରୀ ସେହି ରସକୁ ଲଭିଲେ ଜନମ। ଶେଷ ଦେବ ଦୁହିଁଙ୍କର ସରୁ ହେଲେ ଜନ୍ମ, ଶେଷଠୁ ଅନନ୍ତ ଦେବ ହେଲେ ଉତ୍ତପନ। ଅନନ୍ତରୁ ମହତ ଯେ ଜନମଟି ଜାଣ, ବିରାଟ ପୁରୁଷ ମହତର ଉତ୍ତପନ। ପ୍ରଳୟ ଆରମ୍ଭ ଜନ୍ମିଲେ ସେ ମହାପୁରୁଷ, ଶୂନ୍ୟ ଶୟନ କଲେ ସହସ୍ର ଯେ ବରଷ। ହଠାତ ନିଦ୍ରା ଭାଙ୍ଗିଲା ସେହି ପୁରୁଷର, କଟିଏ ହୋଇଲା ତାକୁ ପ୍ରଳୟର ଜଳ। ଜଳର ମଧ୍ୟରେ ତାଙ୍କ କାୟା ବଢ଼ାଇଲେ, ସପ୍ତ ପାତାଳ ଯାହାକୁ କଟିରେ ରଖିଲେ। କବିଠାରୁ ଶିଖାଯାଏ ସପ୍ତ ଯୁଗ ହୋଇ, 50 କୋଟି ବସୁନ୍ଧରୀ ଯୋଗେ ବି ଆଇ। ବ୍ରହ୍ମା ମହେଶ୍ୱରଙ୍କୁ ଜନମ ଯେ କରିଲେ,
जीव जगत तांकठु जन्मिले संसारे वसुंधरा जल नल वायु आकाश जाण छप्न कोटि जीव जंतु तांक ठारु उत्पन्न शपथ सागर वृक्ष लता जे अरण्य पुरुष कलारु सर्व होइले जन्म अयोध्या मथुरा गोप द्वारका नगरी नीलाचल स्वर्णाचक भूमि आदि करी मत्स्य कच्छप वराह वामनावतार नृसिंह परशुराम रामको कल्कि वीर ए सकल अवतार तांको ठारु जात जुगे पृथ्वीर नासंती जे तुरित विराट पुरुष सभिंको जननी तात चतुर्दश ताहांकर कलारु संभूत बामंगरु नारी लभिले जनम दक्षिण अंगु पुरुष हेले उत्पन्न स्त्री पुरुष दुई व्यापी गले संसार रे तांको बिनु सृष्टि तांको अन्य करी नाही प्रकृत पुरुष ठारू ए सृष्टि उत्पन्न त्रिगुणे 14 लोक छंदी अछि सीना प्रकृति पुरुष दुई संसार मध्य रे ए दुहे कोन हेले न जन्मे संसारे गुप्त तथ्य ते मु कहिली बुझाई दिन बुद्धिमंत ଏହା पुराणे रचई विराट पुरुष कर्तुक भक्तंकर मोक्ष विवरण पार्वती वाच बेने कर जोड़ी गिरी नंदिनी कहंती बहुत संशय मने अछि पशुपति विराट पुरुष मते देले भेटाइण मनरु संदेह मोर जीव दूरेण शंकर वाच पार्वती वाक्य शुणी कहंती साना मोह बळे न पाइबु तांक दर्शन ज्ञान किरपी मेलई विचारु मनर ज्ञान को सेविले ज्ञान मिलई सकल गुरु सेवा न कले न मिले जे दर्शन विराटर वर्ण गुरु देवे देखाइण विजे गुरु न से बाटे न पारी बुझाई अक्षर प्रत्यय हेले अरण गुरु पाई परस मणि सदृश गुरुंक वचन लुहा भेड़ा लागिले जे बनई सुबर्ण तांकण जे परी सोना अंगे दिया जाए अग्नि रे पोड़िले अधिक तेज से हुए श्री गुरुंक महिमा जे परी अटई मलय पुष्पे काष्ठ चंदन हुई तत्वगुरु सेवा कर देव पंचानन पार्वती कहंती शुणी देव पंचानन संसार रे गुरु छंती केतेक प्रकार ब्रह्मांड चिन्हिब कार से वीरे पयर कही थाउ विलक्षण तांकर अटई लक्षण देखिले तांको चिन्हिबटी सेही शुण प्राण प्रिय एबे देई करी मन गुरु मानंकर तोते कहिबा लक्षण हट गुरु बट गुरु ए दुई प्रकार पिता गुरु ताहांकर कहुछि पयर विद्या गुरु एक गुरु शुणी गौरी जे शिक्षा दियंती गुरु बोलिण उच्चारी ब्राह्मण गुरु सर्वकर्म जे से अटई कुबुद्धि को शिखाइबा गुरुटी अटई वैष्णव गुरु सिना से नारायण
ଆବର ଏକଇ କଥା ପାର୍ବତୀ ଘୋଷଣ କର୍ଣ୍ଣରେ ନାମ କର୍ଣ୍ଣ ଗୁରୁଟି ଯେ ଅଟଇ ସର୍ବଗୁରୁ ପରେ ସାର ଗୁରୁ ହେବା କହି ଏତେ ଗୁରୁ କରି ଯେବେ ନ ହୁଇ ଜ୍ଞାନ ସଂସାରେ ରହି ଅବିବେକ ପଣେ ଜନ ମଥା ନ ନୁଆଇ ଜ୍ଞାନ ଗୁରୁ ଚରଣରେ ସକଳ ବୃଥା ଯେତେ ଧନ ଯେ ଅର୍ଜିଥିଲେ କର୍ଣ୍ଣ ଫୁଙ୍କା ଗୁରୁ ଥାଇ ନିଜ ଶରୀରରେ ବିଦେହ ଗୁରୁ ବ୍ରହ୍ମ ବେତା ନାମ ଯେ ଧରେ କର୍ଣ୍ଣ ଉପଦେଶେ କାୟା ପବିତ୍ର ହୋଇ ବ୍ରହ୍ମଜ୍ଞାନ ବିନୁ ମୋକ୍ଷ ଫଳ ନ ମିଳଇ ସର୍ବମାର ବ୍ରହ୍ମଜ୍ଞାନ ଗୁରୁଟି ଦିଅନ୍ତି ସେ ଜ୍ଞାନ ପ୍ରାପ୍ତ ହେଲେ ଯେ ତ୍ରୁଟି ଯାଏ ଭ୍ରାନ୍ତି ବ୍ରହ୍ମଜ୍ଞାନୀ ଗୁରୁଙ୍କର କହିଣ ଲକ୍ଷ୍ମଣ ସଂଶୟ ମନରୁ ସିନା ଦେବା ଦୂରେଣ କରି ନ କର ଇନ୍ଦ୍ରୀ ମାନଙ୍କର କର୍ମ ଷଡ଼ ଋତୁ ଯାକ ଦେହେ କରିଥାଇ ସମ ରଜତମ ତେଜି ଶାନ୍ତ ଗୁଣରେ ରହି ମହାଧୀର ସେ ଉତ୍ତମ ପୁରୁଷ ଅଟଇ କଲେ ସବଳ କଥାରେ ସମତ କରଇ ନିନ୍ଦାହାନି ପ୍ରଶଂସାକୁ ସମାଜେ ମଣଇ ଏ ଲକ୍ଷଣ ମାନ ଯାହାଠାରେ ବିଦ୍ୟମାନ ଜାଣିବୁ ଗୌରୀ ସେହି ସିନା ଗୁରୁ ବ୍ରହ୍ମ ପଦାର୍ଥ ଦେଲେ ନ କରିବ ଯେ ଗ୍ରହଣ ପ୍ରାପ୍ତି କଲେ ଶ୍ରଦ୍ଧା ନଥାଏ ତାଙ୍କରି ମନ ବିମୁଖ ନୁହନ୍ତି ନ ପାଇଲେ କଦାଚନ ଇନ୍ଦ୍ରପଦେ ଖୁସି ନୁହେଁ କଦା ତାଙ୍କ ମନ ବ୍ରହ୍ମପଦ ପ୍ରାପ୍ତି ପାଇ ନାହିଁ ତାଙ୍କ ମନ ଅଷ୍ଟ ଐଶ୍ୱର୍ଯ୍ୟ ପ୍ରାପ୍ତି ଖୁସି ନୁହେଁ ଯେ ମନ ପ୍ରସନ୍ନ ଜ୍ଞାନୀଟି ତତ୍ତ୍ୱ ଗୁରୁ ବୋଲି ଜାଣ ସତ୍ସଙ୍ଗରେ ବସି ପ୍ରାପ୍ତି କରନ୍ତିଟି ବ୍ରହ୍ମ ସତ୍ସଙ୍ଗ କେନେ ମିଳିବ ଆହେ ପ୍ରାଣ ଧନ ପରତେ ହୋଇବି ତାଙ୍କ ଠାରୁ ପରମ ବ୍ରହ୍ମ ସଙ୍ଗ କରି ଉଦ୍ଧାର କେ ପାଇଛି ଦେହର ମୁହବୋଧ ସ୍ଥିରୀ କହି ମନବୋଧ କର ଈଶ୍ୱର ବୋଲନ୍ତି ସତ୍ସଙ୍ଗରେ ଯେ ଥାଇଣ ଭିନ୍ନ ବିଦୁର ପାଣ୍ଡବେ ଗଲେଟି ତରିଣ ଧ୍ରୁବ ପ୍ରହ୍ଲାଦ ଗରୁଡ଼ କେଶରିଆ ବର ଅହଲ୍ୟା ସୁଗ୍ରୀ ଜାମ୍ବବ ହନୁମନ୍ତ ବୀର ବିଭୀଷଣ ବାଣ କର୍ଣ୍ଣ ବାଣାସୁର ବୀର ଖାକୁ ବୁଝି ସହସ୍ରାର୍ଜନ ହେଲ ପାର ବ୍ରାହ୍ମଣୀ ବେଶ୍ୟା ଗୋପିକା ଜଟାୟୁକୁ ଧରି ସୁପର୍ଣ୍ଣଖା ଧନଞ୍ଜୟ ସର୍ବେ ଗଲେ ତରି ସତ୍ସଙ୍ଗରେ ସଜନୀ ହୋଇବୁ ଯେ ଉଦ୍ଧାର ପାର୍ବତୀ ବୋଲନ୍ତି ଶୁଣ ଜଗତ ଠାକୁର କିଏ କେଉଁଠାରେ ସତ ସଙ୍ଗେ ଗଲେ ବସି କୁହ ସ୍ୱାମୀ ବୁଝାଇଣ କହନ୍ତି ଗୌରୀ ପାର୍ବତୀଙ୍କ ବାକ୍ୟ ତ ସେ କହନ୍ତି ଶଙ୍କର ଯା କହୁଛି ସଖୀ ଏବେ ମନେ ଧ୍ୟାନ କର ପଦ ପଦ କରି ତତେ ଦେବାଟି ବୁଝାଇ ଶୁଣ ଶୁଣ ପାଶୋରି ନ ଦେବୁ ମନୁ ସହି ବିଦୁର ଭକତି କଥା ଶୁଣ ଦେଇ ମନ ପାଣ୍ଡବଙ୍କ ପାଇଁ ପୋଡ଼ା ମାଗିଲେ ନାରାୟଣ ଦୁର୍ଯ୍ୟୋଧନର ସଭାକୁ କରିଲେ ଗମନ ପାଣ୍ଡବ ଭାଇକୁ ଥିଲେ ସଙ୍ଗରେ ନେଇଣ ବିଦୁର ଘର ଦେଇଣ କରନ୍ତି ଗମନ ବିଦୁର ପାଛୋଟିଣ ନେଇ ଯେ ବହନ ଚରଣେ ପଡ଼ିଣ ସ୍ତୁତି କରେ ଘନ ଘନ ଭକ୍ତିରେ ତାର ସନ୍ତୋଷ ଜଗତ ଜୀବନ ଭକତ
ଭକ୍ତିରେ ବନ୍ଧା ପ୍ରଭୁ ଭଗବାନ ବିଦୁର ଗୃହରେ ତହିଁ କରିଲେ ଭୋଜନ। କୌରବ ସଭାରେ ପରବେଶ ହେଲେ ଯାଇ କୌର ରାଜ ଅପମାନ ସଭାରେ ଦିଅଇ ବୁଝାଇଲେ ଯେତେ ପରକାରେ ଭଗବାନ ଗାଳି ଦେଲା ନ ବୁଝିଲା ମାନେ ଦୁର୍ଯ୍ୟୋଧନ। ହରିଙ୍କୁ ମାରିବା ପାଇଁ ମନେ ବିଚାରଇ ମାୟା କରିଲ ତହିଁ ଯେ ଜଗତ ଗୋସାଇଁ। ନୃସିଂହ ରୂପ ଧରନ୍ତେ ସର୍ବେ ଗଲେ ଡରି ବାହୁଡ଼ି ଅଇଲେ ନିରାଶେ ପ୍ରଭୁ ମୁରାରି। ବିଦୁର ଗୃହକୁ ନେଲା ପାଦରେ ପଡ଼ିଣ ମୋ ପୁରେ ବିଜେ କରନ୍ତୁ ତୁଣ୍ଡରେ କହିଣ। ବିଦୁର ଭାବେ ସନ୍ତୋଷ ଜଗତ ଠାକୁର ରାତ୍ରି ପ୍ରହରେ ମିଳିଲେ ତାହାର ମନ୍ଦିର। ଚରଣ ପଖାଳି ପାଦ ଉଦକ ପାଇଲା ନିସ୍ତରିଲି ବଚନ ବୋଇଲା। କୃତ୍ୟ କୃତ୍ୟ ବିଚାର କରନ୍ତି ବେନି ଜନ କିସ ଉପହାର ଦେବା ଜଗତ ଜୀବନ। ଲକ୍ଷ୍ମୀ ପତ୍ନୀ ଯାଇ କୁବେର ରଖେ ଅମାର ଚରଣ ପଖାଳି ଦିଏ ଯାର ରତ୍ନାକର। ତ୍ରୟ ଉଦର ସକଳ ପଦାର୍ଥ ତାଙ୍କରି ଭକ୍ତି କିନା ଅନ୍ୟ କିଛି ଦେଇ ତ ନ ପାରି। ଖୁଦ ବହୁଦିନ ସାଇତି ରଖିଛି ମୋହି ଭୋଳେ ସେ ଖୁଦ ବିଦୁର ନାରୀ ଯେ ଆଣଇ। ଅତି ଯତନରେ ସରୁ ଚକୁଳି କରିଣ ଷଡ଼ରସରେ ପୁଣି କରିଲା ଯେ ବ୍ୟଞ୍ଜନ। ଯେତେ ଋଷିଗଣ ଥିଲେ ତାଙ୍କ ସଙ୍ଗତରେ ଅମୃତ ଭୋଜନେ ସମସ୍ତଙ୍କୁ ତୋଷ କଲେ। ଅନ୍ତର୍ଯ୍ୟାମୀନାଥ ସର୍ବ ଜାଣିଲେ ଅନ୍ତରେ ଚକ୍ରପାଣି ତୋଷ ହେଲେ ତାର ଭଗତିରେ। ଭାବେ ଗୃହରେ ତାହାର କରିଲେ ଭୋଜନ ତହିଁ ପତି ପତ୍ନୀ ସତ୍ସଙ୍ଗେ ବଣେ ତରିଣ। ପ୍ରଭୁଙ୍କର ଅବଶେଷ ଭୁଞ୍ଜିଲେ କଦୁଇ ପ୍ରସନ୍ନ ଅବଶେଷ ଭୁଞ୍ଜିଲେ କଜେ ଦୁଇ। ପ୍ରସନ୍ନ ବରନେ ଜଗତ ଯେ ଗୋସାଇଁ ଏଥୁ ଅନ୍ତେ ପାର୍ବତୀ ଗମନ ଦେଇ ଶୁଣ। ପଞ୍ଚ ପାଣ୍ଡବଙ୍କୁ ଦୟ କଲେ ଭଗବାନ ବ୍ରହ୍ମଜ୍ଞାନୀ ବ୍ୟାସ ମୁନି ତାଙ୍କୁ ଶୁଣାଇଲେ। ସତ୍ସଙ୍ଗ ହେତୁରୁ ସ୍ୱର୍ଗ ସ୍ଥାନେ ବିଜେ କଲେ। ଭୀଷ୍ମ ନାରାୟଣ ଅସି ପେଶିଲେ ଯେ କାଳେ ଅଲେ ଭଟ ଅସ୍ତ୍ର ଦେଖି ପ୍ରଭୁ କୋପ କଲେ। ବିରାଟ ରୂପରେ ପାଣ୍ଡବ ସୈନ୍ୟ ଘଟିଲେ ବିଶ୍ୱରୂପ ଧରି ଅସ୍ତ୍ର ହୃଦେ ସଂଘରିଲେ। ଭୀଷ୍ମ ବୀର ମହାଯୋଗୀ ଭକତ ପ୍ରବର ଆଜନ୍ମରୁ ଯୋଗୀ ମନ ହରିଙ୍କ ପୟର। ଦିବ୍ୟ ଚକ୍ଷୁ ଦେଲେ ତାଙ୍କୁ କଲା ଦର୍ଶନ ସ୍ୱୟଂ ପରମ ବ୍ରହ୍ମ ବିଜେ ଜଗତ କାରଣ। ଧନୁଷର ତ୍ୟାଗ କରି ସ୍ତୁତି ଉଚ୍ଚାରିଲା ତାଠାରେ ସନ୍ତୋଷ ହେଲେ ଯଶମତି ବଳା। ଅପୁତ୍ରିକ ଦୋଷ କଟୁ ବର ଦେଲେ ହରି ଅକ୍ଷୟ ଗୋଲକେ ବସ ହେ ଭକ୍ତ ମୋହରି। ଅପୁତ୍ରିକ ଦୋଷ ତାଙ୍କ ହୋଇଲା ଖଣ୍ଡନ ବୈକୁଣ୍ଠ ଗଲେ ଭୀଷ୍ମ ସତ୍ସଙ୍ଗ ଯେ କରିଣ। ଉତ୍ତନ ପାଦ ନାମରେ କଇ ରାଜନ ସୁରୁଜି ସୁନୀତି ଗର୍ଭୋତା ବେନି ନନ୍ଦନ। ଏକ ନାରୀ ବସେ ନୃପ ସଦା ଥାଏ ରହି ଆଡ଼ ନୟନେ ଖେଟିକୁ ନଦିଏ ଅନାଇ। ସେ ଯେ ନାରୀକୁ ନିର୍ବାସିଲା ଯେ ବନସ୍ତରେ
ତାର ଗର୍ଭୁ ଧ୍ରୁବ ଭକ୍ତ ଜନମ ହୋଇଲେ। ମାତାଙ୍କଠୁ ପିତାଙ୍କର ପରିଚୟ ଜାଣି ପିତାଙ୍କର କୋଳେ ଆସି କଲେ ବୀରମଣି। ସାବତ ଜନନୀ କଟୁ କହିଦେଲେ ଗାଳି। ପିତାଙ୍କ ଜ୍ଞାନ ତେଜିଲା ଦୁଃଖେ ଗଲା ଚଳି। ପୁଅର ଜନନୀ ଛଳେ ତପ ଆଚରଣ। କରନ୍ତେ ସପ୍ତ ଋଷିଏ ଦେଲେ ବ୍ରହ୍ମ ଜ୍ଞାନ। ନାରାୟଣଙ୍କୁ ପାଇଲେ ସତ୍ସଙ୍ଗ ବଳରେ। ସପ୍ତ ସ୍ୱର୍ଗ ପରେ ରହି ସେ ଧ୍ରୁବ ମଣ୍ଡଳେ। ପ୍ରହ୍ଲାଦ ହିରଣ୍ୟ ଦଇତ ଗୃହେ ଜନ୍ମ। ତାହାର ସତ୍ସଙ୍ଗ ସଙ୍ଗୀ ବ୍ରହ୍ମାଙ୍କ ନନ୍ଦନ। ପ୍ରଭୁଙ୍କୁ ଭେଟିଲେ ଲାଭ କଲେ ଆତ୍ମଜ୍ଞାନ। ବୈକୁଣ୍ଠେ ରହିଲେ ସ୍ୱଦେହ ଯେ ସେ ଘେନିଣ। ସ୍ୱୟଂ ଜ୍ୟୋତି ଲଭିଲେ ଅବଧିତ ସଙ୍ଗରେ। ସତସଙ୍ଗ ମହିମା ଏବେ ଶୁଣନ୍ତୁ କର୍ଣ୍ଣରେ। ସାଧୁଙ୍କ ଠାରେ ଦ୍ରୋହ କଲେ ଯେ ପୂର୍ବ ପରି। ବିଷ୍ଣୁଙ୍କ ନାମ ଧରିଣ ସର୍ବେ ଗଲେ ଚଳି। ପିତୃ ସତ୍ୟ ପାଳିବନେ ଚଳିଗଲେ ରାମ। ଚରଣରେ ନାନା ସ୍ଥାନ ଭ୍ରମଣ କରିଣ। ସବରଣୀ ତାହାଙ୍କର ପାଇଲା ସନ୍ଧାନ। ଭେଟିବ ରାମଙ୍କୁ ତହିଁ ରହିଲା ଜଗିଣ। ଆମ୍ବ ଆଦି ଫଳ ମୂଳ ଆପଣେ ଆସଇ। ପିତା କଷା ଚାଖି କରି ଦିଅଇ ଭୁଞ୍ଜଇ। ପ୍ରଭୁ ରାମଚନ୍ଦ୍ର ତହିଁ ପରବେଶ ହେଲେ। ଦେଖିକରି ସବରଣୀ ଆନନ୍ଦ ହୋଇଲେ। ଯେଉଁବେଳେ ସୁଗ୍ରୀ ସଙ୍ଗେ ମିତ୍ର ହେଲେ ରାମ। କୋଳାଗ୍ରତ କଲେ ତାଙ୍କୁ ଦଶରଥ ରାଣ। ସର୍ବର ପାତକ ତାର ଗଲାଟି ହଜିଣ। ସତ୍ସଙ୍ଗ କରିଣ ସେହି ପାପରୁ ତରିଣ। ସୁଶାନ୍ତ କମଣି ବଳେ ଜାମ୍ବବ ଜାଣିଲ। ସାଧୁ ସଙ୍ଗେ ତରି ଗଲା ସେହି ସତ୍ସଙ୍ଗର। ମାୟାବୀର ଅସ୍ଥି ପଡ଼ିଥିଲା ମେରୁ ସମ। ସୁଗ୍ରୀବ ବାକେ ପରୀକ୍ଷା ଦେଲେ ହରାଇଣ। ବାମ ପଦ କାଣି ଆଙ୍ଗୁଳିରେ ରଘୁରାଣ। ଫିଙ୍ଗି ଦେଲେ ଅସ୍ଥି ଉଠିଗଲା ଲକ୍ଷ ଜଣ। ସତ୍ସଙ୍ଗ କରିଣ ତରି ଗଲା ରାକ୍ଷ ବୀର। ଦୟା କରିଲେ ତାହାକୁ ଜଗତ ଠାକୁର। ପ୍ରଭୁ ଦୟା କଲେ ଜାଣି ଶୁଣି ଯେ ତକ୍ଷଣ। ବିଭୀଷଣ ସତ୍ସଙ୍ଗରେ ଗଲାଟି ତରିଣ। ଯେଉଁଦିନ ବୃଦ୍ଧ ଶ୍ରବା ବସିଲେ ସ୍ୱର୍ଗରେ। ଗୁରୁ ପ୍ରବେଶନ୍ତେ ଉଠିଲା ସେହି ସତ୍ତାରେ। ଗୌତମ ଋଷିଙ୍କ ପତ୍ନୀ କରିଲ ହରଣ। ସାପେ ସସ୍ରଜନୀ ନିର୍ଭୟଲେ ଦେବ ମଘମାନ। ଲଜ୍ଜା ଭରେ ପଶିଗଲେ ମାନ ସରୋବରେ। ଲୁଚିଣ ରହିଲା ଗୌତମଙ୍କ ଭୟରେ। ସୃଷ୍ଟି ଅପାଳକ କୃଷନ ହେଲା ଉତ୍ପନ୍ନ। ଦୁର୍ଭିକ୍ଷରେ ବିନାଶ ହୋଇଲେ ପ୍ରଜାମାନ। ଆକୁଳ ହେଲେ ଗୋ ଦେବତା ଯେ ବ୍ରାହ୍ମଣ। ପିତାମହଙ୍କ ପାଶରେ ଗୁହାରିଲେ ପୁଣ। ବ୍ରହ୍ମା ବିଷ୍ଣୁ ଶିବ ସର୍ବଦେବଙ୍କ ଘେନିଣ। ମାନସରୋବରେ ଭେଟି ଗଲେ ମଘବାନ। ଇନ୍ଦ୍ରଙ୍କୁ ବୋଲନ୍ତି ଦୁଷ୍ଟପଣ ଯେଣୁ କଲୁ। ଅଭିଶାପେ ଉପଯୁକ୍ତ ଶାସ୍ତି ତୁ ପାଇଲୁ। ଗୌତମ ଋଷିଙ୍କ ସାପ ଅନ୍ୟଥା ନହିବ। ଶରୀରେ ନଥିବ ଯୋନି ଚିହ୍ନ ରହିଥିବ। ଇନ୍ଦ୍ରଙ୍କ ଶରୀର ଯୋନି ବିଲୋପ ହୋଇଲା। ସାରା ଶରୀରରେ ତାର ପଞ୍ଚମେ ରହିଲା। କୁଶ ପାଣି ଇନ୍ଦ୍ରେ ଚାହିଁ କହନ୍ତି ବଚନ। ଆଜିଠାରୁ ସହସ୍ର ଯୋନି ହେଲା ତାର ନାମ। ସତ
ସତ୍ସଙ୍ଗ କରିଣ କ୍ଷୟ ହେଲା ପାପ ମାନ। ବିଶ୍ୱାମିତ୍ର ପୂର୍ବେ ପୂର୍ବ ତପ ଥିଲେ ଟିରହୀଣ। କାମଧେନୁ ପାଇଁ ବଶିଷ୍ଠଙ୍କୁ ବାଦ ହେଲେ। କୁଟୁମ୍ବ ଛାଡ଼ିଣ ବନେ ତପସ୍ୟା କରିଲେ। ତିନି ପୁତ୍ର ଯନ୍ତ୍ର ବାସ କଲେ ଅଯୋଧ୍ୟାରେ। ଧନ ଥିଲା ଖାଇ କିଛି ଦିନ ସେ ବଞ୍ଚିଲେ। ଧନ ନଥିବାରୁ ପତ୍ନୀ ପୁତ୍ର ନାହାର। ହୁଅନ୍ତେ କଥା ରାଜେ ହୋଇଲା ପ୍ରଚାର। ଆପଣା ମନ ମଧ୍ୟରେ ବହୁ ଦୁଃଖ କଲେ। ପୁତ୍ରକୁ ବିକିବା ପାଇଁ ମନେ ବିଚାରିଲେ। ଏକଇ ପୁତ୍ର କି ମୁହିଁ ବିକ୍ରୟ କରିଣ। ଦୁଃଖ କଷ୍ଟେ ଚଳି ଯିବି ପୁତ୍ର କିଛି ଦିନ। କନିଷ୍ଠ ପୁତ୍ରକୁ ହାଟେ ଚଳନ୍ତେ ଘେନିଣ। ବଶିଷ୍ଠ ମୁନି ପଥରେ ଗଲେ କ ଭେଟିଣ। ବଶିଷ୍ଠ ଜାଣିଲେ ପୁତ୍ର ବିକିବାର ପାଇଁ। ପତ୍ନୀ ଆଣି ଅଛି ମୂର୍ଖ ତପ କରେ ଯାଇ। କୁଟୁମ୍ବ ମରନ୍ତୁ କଲ ଭଲ ହୋଇ ତାର। ନିଡ଼ିମ୍ବ ପିଟଇ ସେହି ହାଟ ଯେ ବଜାର। ବିଶ୍ୱାମିତ୍ର ପୁତ୍ରକୁ ଜିଣିବ ଯେଉଁ ଜନ। ତାହାର ଭାଗ୍ୟ ଭାଗ୍ୟ କରିଦେବି ମୁହିଁ। ବିଶ୍ୱାମିତ୍ରର ପ୍ରତାପ କେହୁ ନ ଜାଣିଛି। ତପରୁ ଫେରିଲେ ତାର ବଂଶ ଦେବ ପୋଛି। ହାଟରେ ଗ୍ରାହକ କେହି ଯୋଗାଡ଼ ନଇଲେ। ପୁତ୍ରକୁ ଘେନି କରି ଯେ ବାହୁଡ଼ି ଅଇଲେ। ପଥେକ ଯାଉ ରୋଦନ କରିଲେ ଯହୁଁ ସତୀ। ପ୍ରବେଶିଲେ ସୁରସେନ ତାହାଙ୍କର ଗତି। କିମ୍ପାଇଁ ରୋଦନ ତାହାଙ୍କୁ ଯେ ପୁଛିଲେ। ତପ କରିବା ପାଇଁ କି ସ୍ୱାମୀ ଚଳିଗଲେ। ଦୁର୍ଭିକ୍ଷେ ପୁତ୍ର ବିକିବି ଯାଇଥିଲି ନେଇ। ବଶିଷ୍ଠ ବାରଣ କଲେ କେ ଜିଣିଲେ ନାହିଁ। ଏ ସଙ୍କଟ କାଳେ ଆମ୍ଭେ ବଞ୍ଚିବୁ କେଶନ। ମୁହିଁ ପୋଷିବି କହିଲେ ତାଙ୍କୁ ସୁରସେନ। ବଶିଷ୍ଠ ରାଜ୍ୟରେ ମତେ ପୁରାଇ ନ ଦେଲେ। ତ୍ରିଶୂଳ ଚଣ୍ଡାଳ ଯେଣୁ କେହି ନ ଛୁଇଁଲେ। ସତୀକୁ ଯାଧନ ଥିଲା କରିଣ ପ୍ରଦାନ। ବିଶ୍ୱାମିତ୍ରଙ୍କୁ ସମସ୍ତ ଦେଲା ବୁଝାଇଣ। ବିଶ୍ୱାମିତ୍ର ସୁରସେନ ସୁଦୟା କରିଣ। ତେଡ଼େ ପାପୀକୁ ଦେଲେ ଯେ ବୈକୁଣ୍ଠେ ସ୍ଥାନ। ପରଶୁ ଅବତାରେ ବାଣା କରିଲେ ନିଧନ। ବ୍ରହ୍ମ ହତ୍ୟା ପାତ କରୁ ଗଲେ ସେ ତରିଣ। ବାସବ ବଳି ଦ୍ୱାରେ ଦାନ ଯେ ପାଇଗଲେ। ତାଙ୍କ ସଙ୍ଗ ପାଇ କରି ବଳି ତରିଗଲେ। ମାୟା ଦାନବ ତରିଲା ସତ୍ସଙ୍ଗ ଯେ ବଳେ। ହନୁ ତରିଲା ଶ୍ରୀରାମ ନାମ ଧରିକାରେ। ସ୍ୱୟଂଭୁବ ନାମରେ କଜେ ମୁନିବର। ଯୋଗ ସାଧିଲା ନେପାଳେ ଗଙ୍ଗାର କୂଳର। ଯୋଗ ଆସନରେ 7 ବରଷ ବସିଣ। ଗଙ୍ଗା ଜଳରେ ସେ ଗଲେ ତାଳକୁ ଭାସିଣ। ମହତି ବୁଡ଼ି ବାରୁଣୀ ଗଙ୍ଗାରେ ପଡ଼ଇ। ସ୍ୱର୍ଗ ପସରି ପ୍ରେମ ଶିଳା ସ୍ନାପ ପାଇଁ। ସ୍ନାନ କରୁ ଗଙ୍ଗାରେ ମୁନିକୁ ଯେ ବୋଲିଣ। କୂଳକୁ ନିଅନ୍ତେ ମୁନି ପାଇଲେ ଚେତନା। ସେ ବେଶ୍ୟା ପାଇଲେ ପଡ଼ିଗଲେ କିଛି ଦିନ। ସ୍ୱର୍ଗପୁରେ ରହିଲେ ସେ ତୋ ସାଥେ ଯାଇଣ। ମୃତ୍ୟୁ ବେଳେ ବେଶ୍ୟା ଦେଖା ଗଲା ଏକା ପର। ତାହେଳେ ପଶିଲେ ମୁନି ପିଣ୍ଡ ଛାଡ଼ି କର। ଅବନ୍ତୀ ନଗରେ ସାଧବ ସୁନସେନ ନାମ। ନାରୀ ଗର୍ଭରେ ରହି କନ୍ୟାକୁ ସ୍ୱରୂପେଣ। ଜନମ ଲଭିଲା ସେହି 10 ମାସ ପରେ।
ତଥାପି ପୂର୍ବଜ କରମ ସେ ମେଣ୍ଟି ନ ପାରେ। 16 ବର୍ଷେ ରହିଲା ପିତାର ନଗର, ବିଭା ହେଲା ଯାକୁ ତାର ନାମ ବିଦ୍ୟାଧର। କେତେ ଦିନେ ପୁତ୍ର ଏକ ହୋଇଲା ଜନମ, ଷଡ଼ବଧୂ ବିବାଦ କଲେ ତାଙ୍କ ସଙ୍ଗେଣ। ସୁଶୀଳା ନାମରେ ଏକ ବେଶ୍ୟା ଗୃହେ କଲା, କଷ୍ଟ ନ ସହିଣ ଯାଇ ରାତ୍ରରେ ରହିଲା। ସୁଶୀଳା ବେଶ୍ୟା ତାହାକୁ ରଖିଲା ଲୁଚାଇ, ପିଙ୍ଗଳା ବୋଲି ଡାକିଲା ନାମ ବଦଳାଇ। ସୁଶୀଳା ବେଶ୍ୟା ଯେ କାଳେ ତେଜିଲା ପରାଣ, ଯାହା ଧନ ଥିଲା ତାକୁ ଦେଲା ସମର୍ପଣ। ସେହି ଅର୍ଥ ଘେନି ବେଶ୍ୟା ବୃତ୍ତି ଆଚରିଣ, ପୁରୁଷ ମେଳରେ ସେ ତ ବଞ୍ଚାଇଲା ଦିନ। ଧନେଘ ପୁତ୍ର ଛାଡ଼ି ବେଶ୍ୟା ନାରୀ ଯେ ହୋଇ, ପୁତ୍ର ବଢ଼ିଲା ବୟସ 30 ଯେ ହୋଇ। 7 ପାଞ୍ଚଙ୍କ ସଙ୍ଗରେ ଯାଏ ତା ନନ୍ଦନ, ହାସ ପରିହାସେ ସର୍ବେ କରନ୍ତି ଗମନ। ପିଙ୍ଗଳା ବେଶ୍ୟା ପିଣ୍ଡାରେ ଗଲାରେ ବସିଣ, ସଂକେତ ଥିଲା ବଧୂ ଯେ ବାବେ ଯେ ପାଇଁ। ଧନୀ ପୁତ୍ର ସନମାନ କରେଣ ଚଳଇ, ବେଶ୍ୟା କଥଣ ସାଙ୍ଗ ଠାରୁ ପଚାରି ବୁଝଇ। ବେଶ୍ୟା ନୁହେଁ ତୋର ମାତ ସେହିଟି ଅଟଇ, ମୌନେ ରହିଲା ଶୁଣି ସେ ଦୁଃଖିତ ହୋଇ। କଷ୍ଟ କରି ବେଶ୍ୟା ବସେ ନିରାଶ ହୋଇ, କାତର ହୋଇ କହି ହୋଇଣ ମନ। ବୈରାଗ କରିଣ ପ୍ରଭୁ ପାଦେ ହେଲା ଲୀନ, ଜରାସନ୍ଧ ନାମରେ ସେ ମଗଧ ରାଜନ। 96 ସହସ୍ର ରାଜା କରିଛି ବନ୍ଦନ, ଜାଗର ଆରମ୍ଭ ଯେତେବେଳେ ସେ କରଇ। ଅଜାଙ୍କୁ ପଡ଼ିଲେ ଇନ୍ଦ୍ର ସରଗରେ ଥାଇ, ଶିମିଳି ବୃକ୍ଷ ତାହାର ପ୍ରଥମ ଦୂରର। ଦ୍ୱିତୀୟ ଦ୍ୱାରରେ ଭେରି ଜଗୁଆଳି ତାର, ଗଧ ଏକ ରହିଅଛି ତୃତୀୟ ଦ୍ୱାରର। ନୃପତି ବସିଲା ଯାଇ ଯାଗଶାଳ ଘର, ଭୀମ ଅର୍ଜୁନ ଘେନି ଯେ ପ୍ରଭୁ ଭଗବାନ। ଭେରି ନାସି ଧରିଲେଟି ଗଧର ଚରଣ, ଫାଟିଲା ଚତୁର୍ଭୁଜ ଯେ ଗର୍ଦ୍ଦଭ ହୋଇଣ। କୃଷ୍ଣ ଦେହେ ଅନ୍ତ କାଳେ ସମ୍ଭାଏ ଯାଇଣ, सकल्पिण गर्दभ जे दिव्य गति पाई। श्रीरामचरण लागी अहल्या तरई, कृष्ण पाए सरविंधी व्याध दुख मन। सत्संग हेतु वैकुंठे करिला गमन, धनुजात्रा बेले प्रभु जगत जीवन। केते लोकंकु सेहि देले जे उद्धारिण, चापुड़े मारी राजन करिले उद्धार। चतुर्भुज होई गला वैकुंठपुर, कुभुजार कूल को विनाश से करिले। दिव्य रूप होई कृष्ण करिला रमण, सतसंगे पशि सेहि गलाटी तरिण। यज्ञ काल यज्ञ नारी देले आनी अन्न, भाव करी कृष्ण गले से तरिण। कृष्ण संगे अंग संग ब्रज नारी हेले, गोपी माने रास करी पुणी चली गले। लोभे अग्नि जागे बहुत घिय खाइले, शेषरे पड़िले लुदु बुधु जे व्याधिरे। अर्जुन खंड भवन करिले दहन, रोगरु मुक्ति हेले से बनी जान। राजा कर्ण सुत मारी देइथिला दान, सतसंग जोगु सेहि गलाटी जलिण।
एहु देवी कहुअछि साधु संग कर मुक्ति लभिबु संशय मन परिहर दीन बुद्धिमंत सदा तुम्भ नाम ध्यायी ए शिव पुराण गोटी रचना करई। नारायणଙ୍କର 10 अवतार वर्णन। नमो नम सदा शिव पनंग भूषण नमो नम महाजोगी प्रभु पंचानन नमस्ते शंकर पार्वती को केबे घेनी कंठ तटे बसी अछो प्रभु सोल पाणी प्राणलिंग रूपे ज्ञान शक्ति को बहीण हृदय कमले करिछ जगत कारण ब्रह्मा सावित्री रूपरे नाभि कमलरे आत्मा रूपे सर्वभूते बसिछि ठाकुरे सदाशिव त्रिलोचन देव देव हर तुम्भ पाद पद्मे थाओ मनटी मोहर गौरी उवाच गौरी कहन्ति एबे शुण पंचानन जगमोहिनी माया काहू हेला जे जन्म प्रलय काले माया जे रहे केउठारे मोह छाड़ी न रही केवल प्रकारे ए शरीर बोल बोली लोक करुथाई पुत्र द्वारा धन सिना मोहरी अटई धन जौवन पाई लोभे दिए दान मरुछ केरी कि सेही न करे गमन बणिज करिण जे उठो जहा मिलई एक जाई करी मन तही पहुँचाई ए दरब मो घर को नेबी से भावर वृद्ध की युवक हेओ लोभन छाड़ई दूर घर मोर कहिया सई धाइण इंद्रपद देले शुद्धा न मानई मन मन न मानई अशेष संपत्ति देले घर को सुख मणई दुख जेबे मिले काहू आसीथिला लोक छाड़ी गला काहीं शुणिबाकु श्रद्धा मते कहंतु बुझाई शंकर उवाच कहन्ति ईश्वर विष्णु माया ए संसार कहिण नुहई ताहा के बेटी मुखर अनादि अनंत सृष्टि करिले जे काले तहिर वृत्तांत कहुअछि तो छामुरे अनंतଙ୍କ देहु तेज होइला जन्म काल मध्य अनादि देहरु उत्पन्न ईश्वर शरीर आत्मा संभूतटी जान जात होइला आत्मा घेनि जे त्रय पूर्ण तीन गुण घेनि जीव उत्पत्ति होइला से उत्पत्ति प्रलयर शुण एबे लीला तीन गुण रे घटिला सकल संसार पुरुषर होई जग मायांक गर्भर वायु जोगु जेन्हे जले फोटकार जन्म विराट माया मध्यरे रही गोपन त्रिगुण दौड़ी सत रजतम गुण चतुर्दिग रज्जुरे करिछि बंधन संसार जनम एणु कली न होई त्रिगुण रज्जुरे जेन्हे बंधन छई विषय जंजाल तेणु छाड़ी तो न पारे छंदी होई जीव पड़ी थाई विषयारे प्रकृति पुरुष बेनी मोहित होइण मोर घर बोली तुंडे कहन्ति वचन विश्वास मणई विषया जंजाल मान गुड़ बोली विष करु थाई जे भक्षण सत्य बोली विष्णु माया को भावन्ति जन मुक्त भेदिन मिछे करू थांति जे भ्रम माया विष्णु कते जरु होइला जन्म ब्रह्मा शिव को मोहिला के पारे जिणेण से प्रकृति माया पर कथा एबे शुण
सृष्टि प्रलय करन्ति जगत बंधन निज तेज प्रलय जल रे विक्रसिले द्वादश जे को से काए काजे कले अनंत मुखरु प्रकाश जे अनल तेजरे रहिला एबे चतुर्दिग पूरा सहस्र वर्ष जाए जल 9 वर्षे धरारे भस्म कुढ़ कुढ़ होइलाटी पृथ्वी रे संपर्तंक मेघ से जल बरसिला हस्तिशुंड परमाण बरसिला जल जल गहळे विनाश भुवन मंडल प्रबल जल वर्षन्ते सृष्टि नाश जाई विराट पुरुष तार सजा को तेजई महाभूत त्रिगुण विराट जे शरीरे महत्त पुरुषर शरीरे संभाइले प्रलय जल महत्त पुरुष पाशरे प्रवेशन्ते से आसन सहित टलिले महत्त पुरुष तहि रहि न पारिले प्रकृति अंगरे जाई लक्षणी पशिले प्रकृति माया बलरे सर्वदा क्रीडई महाप्रलय खता को आसिला करई माया फसरे देखी प्रलयर जल कौनसी प्रकारे रखी न पारे शरीर परम पुरुष अंगे होई गले लीन सेही समय रे ईश्वर अनादि ब्रह्म माया को आपना गर्भ मध्यरे रखिले संसार रे करी थाई जेते पाप कर्म सकल पातक ध्वंसी गर्भे पुरायण निर्मल नदी जल रे पशिले जाइण विष्णु को माया विधान एपरि अटई कहिला तोर आगरे आग प्राय सही पार्वती कहन्ति शुण देव संकर्षण बड़ संभव सिना तुम्भर वचन निर्गुण पुरुष से ही सर्वगुणहीन माया पशिला कि परि अंगरे जाइण 10 दिग नाही पृथ्वी आकाशटी नाही जोग माया को काहि रखिले जैसे नहीं नाही स्वर भरत स्वरूप अविनाशी से ही पुरुष प्रकृति काहि एकत्र मिसई कहन्ते श्री सदाशिव शुण गो पार्वती विष्णु मनरे माया को निजे संगरन्ति अमने सहस्र दल पद्म केसर रे जोग मायांक आस्थान थाए तहि परे निराकारे रही अछि छाड़िबार दिन भेद किछि नाही जार अंगटी निर्गुण शून्य मेघ जनमीण शून्य न भजई शून्य रे थाई आकाश शून्य न हुई रविचंद्र तार जह्न थांति शून्य रे अवसाद हेउथांति न लागे शून्य रे माया गोटे से प्रकारे निराकार जाना अनल मध्य बात जे सन जे गोपना तृण पड़िले प्रज्वलित जे हुतासना ए संसार अतीव विचित्र सखी जान ईश्वर सकल सृष्टि करिबा कालरे अंतराले जोग माया जन्म लभिले पार्वती कहन्ति माया कथा देल कही मात्र जोग माया जन्म जानिली तो नाही से निर्गुण निराकार अच्युतटी जान काहे पाई जोनिरु से होइले जन्म संशय लागिला एहा भो प्रभु शंकर कुहंतु बुझाई सबु छामरे मोहर
ଶଙ୍କର କହନ୍ତି ପୂର୍ବ କଥା ଏବେ ଶୁଣ। ଚକ୍ରପାଣି ହେଲେ କିମ୍ପା ଜନେରୁ ଜନମ। ନିରାକାର 64 କଳାରେ ଜନ୍ମିଲେ। ଚାରୋଟି ପ୍ରଚାରେ ସେହି ସଂସାର ଲୀଳାରେ। ପ୍ରକୃତି ରୂପରେ ଏକ କାଳା ହେଲା ଜନ୍ମ। ଆର 3 କଳା ଅହଙ୍କାରେ ପରିପୂର୍ଣ୍ଣ। ଏଥୁଆନ ରସ ଆଗ ଶାକମ୍ଭରୀ ଶୁଣ। ଆମ୍ଭେ 3 ପୁତ୍ର ଯୋଗ ମାୟା ଠାରୁ ଜନ୍ମ। ସବୁ ଜନନୀ ଆଦି ଶକ୍ତି ଯେ ସେ ଅଟନ୍ତି। ସୃଷ୍ଟିରେ ମହାମାୟା ଯେ କାୟା ବିସ୍ତାରନ୍ତି। ପୁତ୍ରକୁ ଇଚ୍ଛିଲେ ଗୃହସ୍ଥ କରିବା ପାଇଁ। ସଂସାର ମଧ୍ୟରେ ଦେଲେ କାୟାକୁ ବଢ଼ାଇ। ଏସ ନ ବିଚାରି ଦେବ ବର ପାଶେ ଚଳିଗଲେ। ଭୂମି କର୍ଣ୍ଣ ଛୁଇଁ ମାତା ଧାତା ଯେ କହିଲେ। ତହୁ ବିଷ୍ଣୁଙ୍କ ପାଶକୁ କରିଲେ ଗମନ। ତାକୁ ଗୃହସ୍ଥ କରିବ କଲା କର୍ଷଣ। ବ୍ରହ୍ମା ବିଷ୍ଣୁ ଜାଣି କରିଲ ବାରଣ। ଯାଅ ତୁମ୍ଭେ ରହିଛନ୍ତି ଦେବ ସଂକର୍ଷଣ। ତହୁଁ ଜାଣିବେ ଦେବୀ ଯେ କଲେ ଆକର୍ଷଣ। ସଦାଶିବ ସନମତ କଲେ ତତ୍କ୍ଷଣ। ମାତାଙ୍କୁ ହରଣ ଯାଉଁ କରିଲେ ଶଙ୍କର। ପାର୍ବତୀ ରୂପରେ ମାତା ଭାରି ଜାତାଙ୍କର। ବିଷ୍ଣୁ କହିଲେ ମାତ ଯେ କଲୁ ନିନ୍ଦା କର୍ମ। ଗୃହସ୍ଥ କରିଲୁ ପୁତ୍ର କରିଣ ଜନମ। ମାତାଙ୍କୁ ହରଣ ସଦା ଶିବ ପାପ କଲେ। ମହାକୋପ ବିଷ୍ଣୁଙ୍କୁ ଜନନୀ କରିଲେ। ଯଦ୍ୟପି ଜନିକୁ ନିନ୍ଦା କଲୁ ତୁଇ ମୋର। ଜନିକୁ ଜନମୀ ମର୍ତ୍ତେ ହୁଅ ଅବତାର। ବ୍ରହ୍ମା ବିଷ୍ଣୁ ନୁହେଁ ଲଭିଲେ ଜନି ଜନମ। ବିଷ୍ଣୁ ବୋଇଲେ ଗୋ ଦେବୀ ସାପ ତୁହି ଘେନ। ପାକ ସ୍ପର୍ଶରେ ମାସକେ ଜନି ଅଶୁଦ୍ଧଟି ଜାଣ। ରଜଗତିକୁ ହରିବ ଜୀବନ ଜ୍ଞାନ। ବ୍ରହ୍ମ ହତ୍ୟା ମାତୃ ହରଣ ପାପ ଭୋଗିବ ଜନ। ଦରିଦ୍ର ହୋଇବ ଆୟୁ ହୋଇବ ନିଧନ। ଶାପ ଦେଇ କରି ବିଷ୍ଣୁ ମାୟା ସରଜିଲେ। ନିର୍ଗୁଣ ପୁରୁଷ ଗୁଣ ଘେନି ଜନମିଲେ। ପୂର୍ବର କଥା ଏବେ ଯେ ଶୁଣ ଗୋ ଗୌରୀ। ମୌନ ହେଲେ ପାର୍ବତୀ ଏହା ଶୁଣି କରି। ପାର୍ବତୀ କହନ୍ତି ଏବେ ଯୋଗେଶ୍ୱର ଶୁଣ। ତୁମ୍ଭେ କିଏ କାମା ତାଙ୍କୁ କରିଲ ହରଣ। ମହାମାୟାଙ୍କ ଚକ୍ରରୁ କେହୁ ଅଛି ଜନ। ଏ ସଂସାର ମଧ୍ୟରେ ଜପିବ ବୁରିଣ। ଶାରଦା ରୂପରେ ବିଷ୍ଣୁଙ୍କୁ ଭୁକ୍ତ ଯେ କରେ। ସାବିତ୍ରୀ ଗାୟତ୍ରୀ ରୂପେ ବ୍ରହ୍ମାଙ୍କୁ ଧରିଲେ। ସଚି ସ୍ୱରୂପେ ଇନ୍ଦ୍ରଙ୍କୁ ଭୋଗ ସେ କରନ୍ତି। ଏକ ମାୟା ଅନେକ ରୂପ ସେ ଧରିଛନ୍ତି। ଅଷ୍ଟଦିଗପାଳଙ୍କୁ ସେ ଅଛି ଆବରିଣ। କିନ୍ତୁ ବ୍ରହ୍ମ ଯାଏ ରହି ଅଛଇ ବ୍ୟାପୀଣ। ଶାରଦା ସେ ମହାବିଶ୍ୱ ରୂପ ହେଲେ ଯାଇ। ପୁରୁଷଙ୍କ ବଳି ଭୋଜା ତାଙ୍କର ଯେ ହୋଇ। 7 ଦିନ 5 ଡାକି ପୁଣି ବସାଇଲେ।
ମହାଦେବୀଙ୍କ ଭଳି ଭଜା ଯେ ସମର୍ପିଲେ, ବନ୍ଦାପନା କଲେ ଶଙ୍ଖ ମହୁରୀ ବଜାଇ, ଗନ୍ଧ ଚନ୍ଦନ କସ୍ତୁରୀ ସିନ୍ଦୁର ଲଗାଇ, ତୃଣରେ ବେନି ହସ୍ତକୁ କରିଲେ ବନ୍ଧନ, ବିପ୍ରେ ବଳିଦାନ କଲେ କରି ସମର୍ପଣ। ଲକ୍ଷ ଲକ୍ଷ ବଳି ଏହି ପରିଗଲେ ଖାଇ, ଏବେ ଖାଉଛି ଖାଇବି ଗୋଡ଼ାଇ ଗୋଡ଼ାଇ, ଯେଉଁ ପୁରୁଷ ତହିଁ ଯେ ଅଛି ଦେବୀ ଜାଣ, ଏହିପରି ରହିଅଛି ସଂସାର ବ୍ୟାପୀଣ। ଦେବୀ ଭଗବତୀ ଶୁଣି ଆନନ୍ଦିତ ମନ, ଦୀନ ବୁଦ୍ଧିମନ୍ତ ରଚେ ଶିବଙ୍କ